ପିଲାଦିନ କଥା ମନେ ପଡେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ଭିଡ଼ିଓର ସେକେଣ୍ଡ ଦିନ। ପୁଣି ଆଜି ରଜ। ଅଜାଣତରେ ମନେ ପଡ଼ିଗଲା ମୋ ପିଲାଦିନର କଥା। ଯେତେବେଳେ ମୁଁ ବାହାରେ ରୁହେ ସେତେବେଳେ ମୋ ଗାଁ, ମୋ ଘର, ମୋ ପରିବାର କଥା ସବୁବେଳେ ମନେ ପଡ଼େ। ପୁଣି ଆଜି ରଜ, ସେଇଟା ତ ଆମମାନଙ୍କ ପାଇଁ ବହୁତ ହିଁ ସ୍ପେଶାଲ। ଆଜି ରଜ, ମୋ ପାଇଁ ରଜର ଅର୍ଥ କ'ଣ ଜାଣିଛନ୍ତି? ଦୋଳି ଝୁଲିବା। କିନ୍ତୁ ଆମ ପଟେ ରଜର କେହି ଡ୍ରେସ୍ ଆଣନ୍ତିନି, କି ଆମ ପଟେ ଡ୍ରେସ୍ର ପ୍ରଥା କିଛି ନାହିଁ, କି ପିଠା ନାହିଁ। କିନ୍ତୁ ଆମ ପଟେ ରଜ ହେଉଛି ଖାଲି ଘରୁ ପାନ ଆଣିବା। ଆଉ ମୋ ଦିଦି ମାନେ ମୋ ଜେଜେମା, ସେ ସମସ୍ତଙ୍କୁ ପାନ ବନାଏ। ଆମ ଯେତେ ଭାଇ ଭଉଣୀ ଅଛି ନା, ସେ ସମସ୍ତଙ୍କୁ ପାନ ବନେଇକି ଦେଇଥାଏ। ଜାଣିଛନ୍ତି ନା, ଆମେ ଦୋଳିରେ ଝୁଲିବା ପାଇଁ ନା ଆମ ଭାଇ ଭଉଣୀ ଭିତରେ ବହୁତ ଜୋର ମାଡ଼ପିଟ ଲାଗିଯାଉ। ସେ ପୁଣି ଦୁଇଟା ଟିମ୍ରେ ହିଁ ହେଇଯାଉ ଆମେ, ଯେ ଆମ ଟିମ୍ ତମ ଟିମ୍, ପୁଣି ଆମେ ଦୁଇଟା ଟିମ୍ରେ ହିଁ ବାନ୍ଧି ଯାଉ। କିନ୍ତୁ ସେ ଝଗଡ଼ା, ସେଇ ଦୋଳି ଝୁଲା, ସେ ସବୁ କିଛି ଆଜି ମୋ ପାଇଁ ଗୋଟେ ନା ମୂଲ୍ୟବାନ ଗୋଟେ ସ୍ମୃତି ହିଁ। ତ ଆମମାନଙ୍କ ପାଇଁ ରଜ କ'ଣ ଜାଣିଛନ୍ତି? ଆମ ପଟେ ରଜରେ କୌଣସି ପିଲାଙ୍କର ଡ୍ରେସ୍ କିଣାଯାଏ। ଆଜିକାଲି ତ ଏ ଫୋନ୍ ଶିଖେଇଛି ଆମକୁ ରଜର ମାନେ ଡ୍ରେସ୍ କିଣିବା, ରଜ ମାନେ ପୋଡ଼ପିଠା ଖାଇବା, ରଜ ମାନେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମ ପଟେ ଏମିତି କିଛି ନଥାଏ। ତ ସେଥିପାଇଁ ଇଚ୍ଛା ହେଲା ମୋ ଭଉଣୀକି ନ ଜଣେଇକି ଯାଇଥିଲି ତା ହଷ୍ଟେଲକୁ, ତାକୁ ସରପ୍ରାଇଜ୍ ଦେବା ପାଇଁକା। ଏଇ